ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ମହା ଶକ୍ତିଶାଳୀ ବଶୀକରଣ ବତେଇବି, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା କୌଣସି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ ଆଉ ତାହାଠାରୁ ନିଜର କାମ ହାସଲ କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣ ଯାହା କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଇଏ ମହା ଶକ୍ତିଶାଳୀ ବଶୀକରଣ ବିଧି, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ଆପଣ ଏହାକୁ ଭାବିଚିନ୍ତି ପ୍ରୟୋଗ କରିବେ। ଯଦି ଆପଣ ସେ ଝିଅ ବା ମହିଳାକୁ ସତ ପ୍ରେମ କରୁଛନ୍ତି ଆଉ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ। ଅନ୍ୟ କୌଣସି ଖରାପ ଉଦ୍ଦେଶ୍ୟରେ ଏହାକୁ ପ୍ରୟୋଗ କରିବେନି। ତେବେ ଏହି ବଶୀକରଣଟି ଆପଣ କେବଳ ବୁଧବାର ଦିନ କରିପାରିବେ, କେଉଁ ବି ସମୟରେ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ବୁଧବାର ଦିନ କିଛି ସାମଗ୍ରୀ ଆଣିବେ, ଯେମିତିକି ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାହାର ଘର ସାମ୍ନାରୁ ଅଳ୍ପ ମାଟି ଆଣିବେ, ଆଉ ଆପଣ ତୁଳସୀ ପତ୍ର ଏବଂ ଲାଲ ସିନ୍ଦୁର ଆଣିବେ। ତାପରେ ଏହି ତୁଳସୀ ପତ୍ରରୁ ଗୋଟେ ତୁଳସୀ ପତ୍ର ନିଜ ଜିଭ ତଳେ ରଖିବେ ଏବଂ ସେ ଝିଅ ବା ମହିଳାର ମୁହଁକୁ ନିଜ ମନରେ ଭାବି ଭାବି ଆପଣ ଏହି ମନ୍ତ୍ରର ଲଗାତାର 11 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ରୀତା, ତେବେ ଆପଣ ତୁଳସୀ ପତ୍ରକୁ ନିଜ ଜିଭ ତଳେ ରଖି ଏହିପରି ଉଚ୍ଚାରଣ କରିବେ: ଓମ୍ କ୍ଲିଂ ଓମ୍ କ୍ଲିଂ କ୍ଲିଂ ରୀତା ବଶୀଭୂତସ୍ୟ, ଓମ୍ କ୍ଲିଂ ଓମ୍ କ୍ଲିଂ କ୍ଲିଂ ରୀତା ବଶୀଭୂତସ୍ୟ, ଓମ୍ କ୍ଲିଂ ଓମ୍ କ୍ଲିଂ କ୍ଲିଂ ରୀତା ବଶୀଭୂତସ୍ୟ। ଏହିପରି ଭାବେ ଲଗାତାର 11 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏହି ତୁଳସୀ ପତ୍ରକୁ ନିଜ ଜିଭ ତଳୁ କାଢ଼ିବେ ଆଉ ନିଜ ହାତରେ ଧରିବେ ଏବଂ ତା ଉପରେ ଅଳ୍ପ ମାଟି ଏବଂ ସିନ୍ଦୁର ପକାଇ ନିଜ ହାତକୁ ମୁଠା କରି ଧରିବେ ଏବଂ ସେ ଝିଅ ବା ମହିଳା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ 7 ଥର ଉଚ୍ଚାରଣ କରି ଏଥିରେ ଫୁଙ୍କିଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଏହି ତୁଳସୀ ପତ୍ରକୁ ନେଇ କୌଣସି ଏକ ନଦୀର ପାଣିରେ ପକାଇଦେବେ। ଫ୍ରେଣ୍ଡସ୍, ଯଦି ଆପଣ ଏହି ବିଧିକୁ ଠିକ୍ ଭାବରେ କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ସେଇଦିନ ସିଏ ଆପଣଙ୍କ ସହିତ କଥା ହେବ କିମ୍ବା ଫୋନ୍ କରି ଆପଣଙ୍କୁ ଡାକିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।